ଆହାର ପାଇଁ ଆଇମା ପାଖରେ ଅଳି ଭୋକରେ ପେଟ ପୋଡ଼ିଯାଉଛି। ସେଥିପାଇଁ ତ ଆଠ ମାସର ଏହି ଛୁଆଟି ଆଙ୍ଗୁଠି ଚୁଚୁମି ଚୁଚୁମି ଘା ହୋଇଗଲାଣି। କେବଳ ଏହି କଅଁଳା ଶିଶୁଟି ନୁହେଁ, ପୁରୀ କାକଟପୁରର ଚନ୍ଦ୍ରମଣି ସେଠୀଙ୍କର ଏମିତି ଆଠ ଶିଶୁଙ୍କ ଅବସ୍ଥା। ଅର୍ଗସରେ ଖବର ପ୍ରସାରଣ ପରେ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର ହୋଇଛନ୍ତି ଦୁଇ ଶିଶୁ, ଯେଉଁମାନେ କି ଖାଦ୍ୟ ବିନା ଗୁରୁତର ଅବସ୍ଥାରେ ରହିଥିଲେ। ଆଠ ମାସର ଏହି ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ପ୍ରଶାସନ ପିଲାଟିର ଦାୟିତ୍ୱ ନେବ ବୋଲି କହିଛନ୍ତି ବିଡିଓ। ପ୍ରଶାସନ ପହଞ୍ଚିବା ପରେ ଚନ୍ଦ୍ରମଣିଙ୍କ ପରିବାରକୁ ସମସ୍ତ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ପିଲାମାନଙ୍କର ଯେଉଁ ଚାରି ଜଣଙ୍କ ପିଲାଙ୍କର ଯେଉଁ ଆପଣଙ୍କର ଇଏ ଯେଉଁ ଅସୁବିଧା ରହିଛି, ସେ ଅସୁବିଧା କିପରି ତାର କ୍ଲିଅର ହେବ ସେ ଉପରେ ତ ଆଲୋଚନା କରାଗଲା ଆଉ। ଏଇଠୁ ସେମାନେ ଲିଖିତ ଆକାରରେ ଦେଲେ ସେ ସେଇ ହିସାବରେ ତାଙ୍କୁ ଥଇଥାନ କରାଯିବ ଆଉ। ଶୁଣିଲା ପରେ ମୁଁ ଏଠିକି ଆସିଥିଲି ଏବଂ କାଲିଠାରୁ ଯାହା ରାସନ ସାମଗ୍ରୀ ତାଙ୍କର ଯାହା ସୁବିଧା ଅସୁବିଧା ବୁଝିଛି, ତିନି ଥର ଏ ଜାଗାକୁ ଆସିଲେ ଏବଂ ଏବେ ବି ତାଙ୍କୁ କହୁଛି ଯେତେ ଦିନ ଏଠି ଥିବେ ସେ ସୁବିଧା ଯାହା ମୋ ତରଫରୁ ଦେବା ପାଇଁ ପଞ୍ଚାୟତ ତରଫରୁ ଦେବା ପାଇଁ ମୁଁ ଦେବି। ଏବଂ ତାଙ୍କୁ ବହୁ ବୁଝାସୁଝା ପରେ ତାଙ୍କ ଝିଅ ଜ୍ୱାଇଁ ପଳେଇଲେ ତାଙ୍କ ପିଲା ଦୁଇଟାଙ୍କୁ ବୁଝାସୁଝା କରି ବର୍ତ୍ତମାନ ଚାଇଲ୍ଡ ହେଲ୍ପଲାଇନ୍ ପଠିଆ ହେଉଛି, ଯତ୍ନ ସୁରକ୍ଷା ନେବେ। ମୁଁ ବା ପୂର୍ବରୁ ଆଉ ଥରେ ଆସିଥିଲି ଏମାନେ ନଥିଲେ, ବାପାଙ୍କ ଅଜା ହେଇନଥିଲେ, ସେ ବାପା ମାଆ ଥିଲେ। ମୁଁ ବାରମ୍ବାର କରି ବୁଝେଇକି ଯାଇଥିଲି, ମୁଁ କହିଲି ଆମର ଦିଆ ହେଉଛି ଇମ୍ୟୁନେସନ୍, ତୁମେ ଯିବ ସେଠିକି। ହଁ ହଁ ମାଲି ଠିକ ଗଲେନି, ତାଙ୍କର ବି ସ୍ଥିରତା ନାହିଁ, ସେ କେଉଁଠି ରହୁଛନ୍ତି ଠିକରେ ତାଙ୍କର ସ୍ଥିରତା ନାହିଁ। ପୁରୀ କାକଟପୁର ବ୍ଲକ ପଡ଼ିଆ ବୈତିକୃତ ବାସିନ୍ଦା ଚନ୍ଦ୍ରମଣି ସେଠୀ ବର୍ତ୍ତମାନ ସେ କାକଟପୁର ବ୍ଲକ ଅଫିସଠାରୁ ମାତ୍ର 100 ମିଟର ଦୂରରେ ରହୁଛନ୍ତି ଚନ୍ଦ୍ରମଣିଙ୍କ ପରିବାର। ଚନ୍ଦ୍ରମଣିଙ୍କ 4 ପିଲା ଥିବାବେଳେ ଝିଅ ଓ ଜ୍ୱାଇଁ ଆଉ 4 ପିଲାଙ୍କୁ ଛାଡ଼ି ଚାଲିଗଲେ। ଚନ୍ଦ୍ରମଣି ନିଜେ ଦିବ୍ୟାଙ୍ଗ ହୋଇଥିବା ବେଳେ ବଡ଼ ପୁଅ ବି ଦିବ୍ୟାଙ୍ଗ। ଚନ୍ଦ୍ରମଣିଙ୍କ ସ୍ତ୍ରୀ ମୂଲ ମଜୁରୀ ଲାଗି ପରିବାର ଚଳାଇଥାନ୍ତି। ସେମିତି ବାପା ମାଗି ଯାଚି ଜରି ଗୋଟେ ଭିକ ମାଗି ଦଉଛି ଆଉ, ସରକାର କେହି ବୁଝୁନାହାନ୍ତି, ନ ବୁଝିବା ସତ ଉଠେଇଲି ସମସ୍ତେ ଦୌଡ଼ା ଦୌଡ଼ି ଆସି ମୋ ଶିଶୁ ନେଇ ଚାଲିଲି। ବହୁ ଅସୁବିଧା ହେବାରୁ ମୋ ଜାଗାରେ ଘର କେଉଁଠି ଥିଲା ପ୍ରକୃତରେ? ବୈଦୁଗୁଦ ମୂଳାଗଡ଼ ସାମିଲ ବୈଦୁଗୁଦ। ସେଠି ଘର ଆପଣଙ୍କର ଥିଲା? ଆଜ୍ଞା, ସେଠି ସଦାବେଳ ପାଇଁ ଗାଳି ଗୁଲଜ କଲେ, ମାଡ଼ ଗାଳି କଲେ, ଗୋଡ଼ ବି ମୋର ଭାଙ୍ଗି ଯାଇଛି, ଛୋଟା କରିଦେଲେ, ମୁଁ ଭୟରେ ପଳେଇ ଆସିଲି ଆଉ। ସରକାରଙ୍କ ସବୁ ଯୋଜନା ଚନ୍ଦ୍ରମଣି ସେଠୀଙ୍କ ପାଇଁ ସାତ ସପନ। ଛୁଆଟି ଜନ୍ମ ହେବାର 8 ହେଲାଣି, କିନ୍ତୁ ଆଶା କି ଅଙ୍ଗନବାଡ଼ି ପାଖେ ଖବର ନଥିଲା। ପ୍ରଶାସନର ସ୍ପଷ୍ଟୀକରଣ ଥରକୁ ଥର ସ୍ଥାନ ବଦଳାଉଥିବାରୁ ଏଭଳି ସମସ୍ୟା ହୋଇଛି। ପୁରୀ କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।